Hi everyone, welcome back to my channel. ତ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ହେଲ୍ଦି ଆଉ ଟେଷ୍ଟି ଚାଟ୍ର ରେସିପି। ନା ଏଥିରେ ଅଛି ତେଲ, ନା ଏଥିରେ ଅଛି ମସଲା, ବଟ୍ ଏଇଟାକୁ ଯଦି ଆପଣ ବନେଇବେ, ଆପଣଙ୍କର ୱେଟ୍ ଗେନ୍ ହେବାର ଚାନ୍ସେସ୍ ବିଲକୁଲ ବି ନାହିଁ ଆଉ ଟେଷ୍ଟ ଯେମିତିକୁ ସେମିତି ରହିବ। ତ ଚାଲନ୍ତୁ, ଏଇ ଚାଟ୍ର ରେସିପିଟାକୁ ଆରମ୍ଭ କରିବା। ତା ଆଗରୁ ଯଦି ଏ ରେସିପିଟା ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫାର୍ଷ୍ଟ ଏଠି ମୁଁ ନେଉଛି ଗୋଟେ କପ୍ ମଟର। ସେଥିରେ ଟିକେ ପାଣି ଦେଇକି ୟାକୁ 5ରୁ 6 ଘଣ୍ଟା ଯାଏଁ ଏମିତି ଛାଡ଼ିଦେବି ମଟରକୁ ଭଲ ଭାବରେ ଫୁଲିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, 5ରୁ 6 ଘଣ୍ଟା ହେଇଗଲା ପରେ ମଟର କେମିତି ଫୁଲି ଯାଇଛି। ତ ଏବେ ଆମେ ୟାକୁ କ'ଣ କରିବା ନା ଭଲ ଭାବରେ ସିଝେଇ ଦେବା। ତ ସେଥିପାଇଁ ସବୁ ମଟରକୁ ଭଲ ଭାବରେ ପ୍ରେସର୍ କୁକର୍ରେ ନେଇଯିବେ। ସେଥିରେ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ସିଝେଇ ନେବେ ଆଉ ଚାରିଟା ସିଟି ଦେଇକି ୟାକୁ ସିଝେଇ ନେବେ। ତ ସେଇ ଚାଟ୍ରେ ଦେଖନ୍ତୁ, ମୁଁ କ'ଣ କ'ଣ ପକେଇକି ସବୁ ଭଲ ଭାବରେ ଡେକୋରେଟ୍ କରିବି ଆଉ ଟେଷ୍ଟକୁ ଏନହାନ୍ସ କରିବି। ତ କାକୁଡ଼ିକୁ ଭଲ ଭାବରେ ଗ୍ରେଟ୍ କରିକି ନେଇଯାଇଛି, ଟମାଟୋକୁ କାଟି ନେଇଯାଇଛି, ଆଉ ଟିକେ ଧନିଆ ପତ୍ର କାଟି ନେଇଯାଇଛି, ଆଉ ଗାଜରକୁ ବି ଗ୍ରେଟ୍ କରିଦେଇଛି ଆଉ ପିଆଜଟାକୁ ଅଲଗା ରଖିଛି, କାରଣ ମୋର ମଙ୍ଗଳବାର, ମୁଁ ପିଆଜ ଖାଏନି। ସୋ ପିଆଜଟାକୁ ଟିକେ ଅଲଗା କାଟିକି ରଖିଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ସିଟିଟା ଭଲ ଭାବରେ ଯାଇସାରିଛି ଆଉ ମଟର ବି ଦେଖନ୍ତୁ ଏକଦମ ଭଲ ଭାବରେ ନରମ ହେଇଯାଇଛି। ତ ଏବେ ଆସନ୍ତୁ ବନେଇବା ଚାଟ୍। ତ ପ୍ରଥମେ ଗୋଟେ ଦେଖନ୍ତୁ କଟୋରୀ ନେଇଛି। ସେଥିରେ ଏବେ ମୁଁ ଏଇ ଯେଉଁ ସିଝା ମଟର ଅଛି, ସେଥିରୁ ଦୁଇ ଡଙ୍କି ଦେଲି। ସେଟା ଦେଇସାରିବା ପରେ ଏଠି ଜିରା ଲଙ୍କା ଗୁଣ୍ଡ ପକାଉଛି। ଜିରା ଲଙ୍କା ଗୁଣ୍ଡ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲିଜ୍ ମୁଁ ସଜେଷ୍ଟ କରିବି, ତାକୁ ଭଲ ଭାବରେ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ପକାନ୍ତୁ। ତାପରେ ଏଇଠି ମୁଁ ଯେଉଁ ଗାଜରକୁ ଗ୍ରେଟ୍ କରିକି ନେଇଥିଲି, ତାକୁ ଭଲ ଭାବରେ ପକାଇ ଦେଉଛି। ଆଉ ତାପରେ ଏଇଠି କାକୁଡ଼ିକୁ ଯେଉଁ ଗ୍ରେଟ୍ କରିଥିଲି, ତାକୁ ପକାଉଛି। ଏଇସବୁ ବହୁତ ହେଲ୍ଦି ରହିବ। ଆଉ ନା ଏଥି ଏଇଟା ଏଇଟା ଗୋଟେ ସାଲାଡ଼ ଟାଇପ୍ର ବି କାମ କରିବ। ଯେମିତିକି ସାଲାଡ଼ରେ ଆମେ ଗାଜର, କାକୁଡ଼ି, ବିଲାତି ଏଇସବୁ ଖାଆନ୍ତି। ସୋ ଏଇସବୁ ନେଇକି ହିଁ ଏଇ ଚାଟ୍ଟା ମୁଁ ବନେଇଛି। ତ ଏଇଠି ଦେଖନ୍ତୁ, ଟମାଟୋକୁ ବି ପକାଇଦେଲି ଆଉ ଏଇଠି ପକାଇଦେଲି ଧନିଆ ପତ୍ର। ଆଉ ଘରେ ମୁଁ ସବୁବେଳେ ସେଉ ଗାଣ୍ଠିଆ, ଆଲୁ ଭୁଜିଆ, ନହେଲେ ଆଳୁ ଚିପ୍ସ ଏଇସବୁର ଷ୍ଟକ୍ ରଖିଥାଏ। ତ ଏଇଠି କ୍ରସ୍ ଫାଷ୍ଟ ପକାଇଲି ସେଉ ଭୁଜିଆ, ତାପରେ ଏଇଠି ଆଳୁ ଚିପ୍ସକୁ ଦେଖନ୍ତୁ କ୍ରସ୍ କରିକି ପକାଉଛି। ଆଉ ଏବେ ପକାଇବି କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସ ମୁଁ କ୍ଷୀରରେ ଖାଏ ସକାଳେ, ତ ସେଟାକୁ ବି ଟିକେ କ୍ରସ୍ କରିକି ଏଇଠି ପକାଇ ଦେଉଛି। ତ ଏଇସବୁ ଆପଣଙ୍କର ୱେଟ୍ ଲସ୍ରେ ବି କାମ କରିବ ଆଉ ଆପଣ ଟେଷ୍ଟରେ ବି କୌଣସି ମାନେ ଆପଣଙ୍କୁ କମ୍ପ୍ରମାଇଜ୍ କରିବାକୁ ପଡ଼ିବନି। ତ ଏବେ ପକାଇଦେବି ଟିକେ ଚାଟ୍ ମସଲା, ଟିକେ କଳା ଲୁଣ। ଯେହେତୁ ମୋ ପାଖରେ ନଥିଲା, ଗ୍ରୀନ୍ ଚଟନି ସରିଯାଇଥିଲା, ଏଠି ଗ୍ରୀନ୍ ଚଟନି ମୁଁ ପକାଇନି। ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆପଣ ତାକୁ ପକାଇ ପାରିବେ। ଆଉ ଫାଳେ ଲେମ୍ବୁକୁ ବି ଚିପୁଡ଼ି ନେବେ। ଆଉ ଲାଷ୍ଟରେ ଦେଖନ୍ତୁ, ଏଇଠି ମୋର ପିଆଜରେ ଗାର୍ନିଶ୍ କରିଦେଲି। ଆଉ ଏଇଟା ଦେଖନ୍ତୁ, ଏକଦମ ଟେଷ୍ଟି ହେଲ୍ଦି ଚାଟ୍ ହେଇଗଲା ଆମର ରେଡ଼ି। ଭାବୁଛି ଏଇ ଚାଟ୍ର ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ କରିବେ ଲାଇକ୍ ଆଉ ଚ୍ୟାନେଲକୁ କରିବେ ସବସ୍କ୍ରାଇବ୍। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏଭଳିଆ ନୂଆ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।